ସର୍ବତ୍ର ପୂଜା ପାଇଲେ ଅଗ୍ରପୂଜ୍ୟ ବିଘ୍ନ ବିନାଶନ। କାବ୍ୟ, କବିତା, କଳା ଓ ସ୍ଥାପତ୍ୟର ସହର ଭଞ୍ଜ ରାଜାଙ୍କ ସହର ଭଞ୍ଜନଗର। ଭଞ୍ଜନଗର ସହରର ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳିତ ହୋଇଯାଇଛି ବିଘ୍ନରାଜ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ। ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ କୋଳମଣ୍ଡିତ କରିଥିବା ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ଶାରୀରିକ ଆକୃତିର ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ତାଙ୍କ ଶୁଣ୍ଢ। ବିଦ୍ୟାଦାତା, ଜ୍ଞାନଦାତା, ଐଶ୍ୱର୍ଯ୍ୟଦାତା ଏବଂ ସୁସ୍ଥ ଶରୀର ପାଇଁ ଗଣେଶଙ୍କ ପୂଜା ଅର୍ଚ୍ଚନା କରାଯାଏ। ପୌରାଣିକ ମତେ ଶ୍ରୀ ଗଣେଶ ବ୍ୟାସୋକ୍ତ ମହାଭାରତ ଲେଖକ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଗଣେଶଙ୍କର ସ୍ୱତନ୍ତ୍ର ପୂଜା ହୁଏ। ଏହାଙ୍କର ଗଜମସ୍ତକ, ଏକଦନ୍ତ, ଥନ୍ତଲ ପେଟ ଓ ସାପ ପଇତା। ଏହାଙ୍କର ବାହନ ମୂଷିକ ରାଜା ଅଟନ୍ତି। କରୋନା ପ୍ରକୋପର ଦୀର୍ଘ 2 ବର୍ଷ ପରେ ଭଞ୍ଜନଗର ସହରରେ ମହା ଆନନ୍ଦ ଉଲ୍ଲାସରେ ଜନସାଧାରଣ ପାଳନ କରିଛନ୍ତି ଗଣେଶ ପୂଜା। ବିଭିନ୍ନ ସାହିରେ, ଗଳିକନ୍ଦି ସମେତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନରେ ଚଳିତ ବର୍ଷ ସମୂହ ପୂଜା ଅନୁଷ୍ଠିତ ହୋଇଛି। ସମସ୍ତେ ଆନନ୍ଦ ଉତ୍ସାହର ସହିତ ଗଣେଶ ଭଗବାନଙ୍କୁ ପୂଜା କରି ସମୂହ ଭାବେ ଶୁଭାଶିଷ କାମନା କରିଛନ୍ତି। ଭଞ୍ଜନଗର ସହରର ପୁରୁଣା ବଜାର ସାହି, ଡେରା ସାହି, ହରିଜନ ସାହି, ବଡ଼ଧୋବା ସାହି, ଶଙ୍ଖ ସାହି, ବାଉଁଶଲୁଣ୍ଡି ଯୁବକ ସଂଘ, ବାଉଁଶଲୁଣ୍ଡି ଖଦାଳ ସାହି, ଖାଲାସୀ ସାହିର ଗୋଷ୍ଠୀ ଉନ୍ନୟନ ଗୃହ, ଗାନ୍ଧୀ କୈଳାସ ପାହାଡ଼ର ପାଦଦେଶ, ସେହିପରି ଭେଜିପୁର, ବଡ଼ଦାଣ୍ଡ ସାହି, ପାୱାର ହାଉସ୍ ଛକ, ମହାନ୍ତି ସାହି, କାବେରା ସାହି, ଲଣ୍ଡେଇ ସାହିର ୟୁନିଟ୍ 4, ୟୁନିଟ୍ 5, ଲାଲସିଂ ରୋଡ୍ ଇତ୍ୟାଦିରେ ପୂଜା କମିଟି ତରଫରୁ ଗଣେଶ ପୂଜା ହୋଇଛି। ବିଭିନ୍ନ ସାହି ଛକମାନଙ୍କରେ ଆକର୍ଷଣୀୟ ମେଢ଼, ସୁଉଚ୍ଚ ଗଣେଶ ମୂର୍ତ୍ତି 11 ଫୁଟରୁ ଆରମ୍ଭ କରି 20 ଫୁଟ ପର୍ଯ୍ୟନ୍ତ। ଏହା ସାଙ୍ଗକୁ ଉତ୍ତମ ସାଜସଜ୍ଜା, ରଙ୍ଗ ବେରଙ୍ଗର ଆଲୋକମାଳା ଓ ଶବ୍ଦାଲୋକରେ ସହରର ବିଭିନ୍ନ ସାହି ଉତ୍ସବ ମୁଖର ହୋଇ ଉଠିଥିଲା। ଏବର୍ଷ ଭଞ୍ଜନଗର ସହରରେ ବିଶେଷ ରୋଚକ ବିଷୟ ହୋଇଛି। ଦୀର୍ଘ 20 ବର୍ଷ ହେଲା ପୂଜା ଚାଲିଛି ଏବଂ କୋଭିଡ଼ ଯୋଗୁଁ 3 ବର୍ଷ ବନ୍ଦ ଅଛି। ଏତୁ ସାହିରେ ସବୁ ଚାନ୍ଦା କରି ଏ ପିଲାମାନେ ବହୁତ ଉତ୍ସାହ ସହିତ, ଆଗ୍ରହ ସହିତ ଏ ଯେଉଁ ପୂଜା ପାଳନ କରୁଛନ୍ତି, ଏଥିରେ ଗ୍ରାମବାସୀ ଏବଂ ଖଦାଳ ସାହି ଏବଂ ସମସ୍ତେ ସହଯୋଗ କରି ଏବଂ ଆନନ୍ଦ ଉଲ୍ଲାସରେ ପୂଜା ପାଳନ କରାଯାଉଛି। ଆମର ଗଣେଶ ପୂଜା କମିଟି ହେଉଛନ୍ତି 40 ଜଣ, 40ରୁ 50 ଜଣ ହେବେ। ଆମର ମେନ୍ ପ୍ରେସିଡେଣ୍ଟ ହେଉଛନ୍ତି ପପୁ ସୁଇଁ, ପପୁ ସୁଇଁ, ଲିକନ ବିଷୋଇ। ଆମର ଯାହା ଯାହା ଅଛନ୍ତି, ଆମର ହେବେ ମିନିମମ୍ 50, 50 40 ଜଣ। ଆମର ଏଇଟା ହେଲାଣି, ଏଇଟାକୁ ମିଶିକିରି 6 ବର୍ଷ ହେଲାଣି। ଆମର ଏଇଟା ହେଉଛି 17 ଫୁଟର ଗଣେଶ ହେଉଛି ଆଜ୍ଞା। ଆମର ମୂର୍ତ୍ତି କାରିଗର ହେଉଛି ଆମର ବାହାଲୁ ଭାଇ ଏଠି ଅଛନ୍ତି ଆଉ ଆମର ସାଗର ଭାଇ। ଆମର ଏଇ ଦୁଇ ଜଣ ଆଗା ଆମର ସବୁ ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଏଇ ଦୁଇ ଜଣ ଆଗା କରୁଛନ୍ତି। ବାହାରରୁ କିଛି କୌଣସି କାରିଗର ଆସୁନି। ଆଉ ସବୁ ଆମର ଦାୟିତ୍ୱ, ସବୁ ଭଲ ମନ୍ଦ ଏ ଦୁଇ ଜଣ ଆଗା ମୂର୍ତ୍ତି ବିଷୟରେ ସବୁ କରୁଛନ୍ତି। ଆଉ ଯାହା ସଜାସଜି ସବୁ ଆଇଡ଼ିଆ ସବୁ ଆଙ୍କର ଆଗା। କେବଳ ଗୋଟିଏ ସ୍ଥାନକୁ ବାଦ୍ ଦେଲେ ଅନ୍ୟ ସବୁ ସ୍ଥାନରେ ମାଟି ମାଙ୍କୁ ସମ୍ମାନ ଦେଇ ମାଟିରେ ମୂର୍ତ୍ତି ଗଢ଼ା ହୋଇ ପୂଜା କରାଯାଇଥିଲା। ପ୍ଲାଷ୍ଟର ପ୍ୟାରିସକୁ ବର୍ଜନ କରାଯାଇଛି। ବର୍ତ୍ତମାନର ଯୁବଶିଳ୍ପୀମାନେ ସେମାନଙ୍କର କଳାକୃତିକୁ ଚିତ୍ତାକର୍ଷକ ଓ ସୁଦୂର ପ୍ରସାରୀ କରିବା ପାଇଁ ପ୍ରତିଯୋଗିତା ମନୋଭାବରେ ସୁନ୍ଦର ସୁନ୍ଦର ମୂର୍ତ୍ତି ନିର୍ମାଣ କରିଥିଲେ। ଭଞ୍ଜନଗରରୁ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।